ଏତେ ପର୍ଯ୍ୟନ୍ତ ଆସିନି ଘରୁ ନିଶା ଏତେ ଲେଟ୍ ଘର ଯାଇ ହଁ କୋଉଠି ଅଛୁ ରେ ଏତେ ପର୍ଯ୍ୟନ୍ତ ପହଞ୍ଚୁ ନାହିଁ ହଁ ସ୍କୁଲରେ ଯାଉଛି ସ୍କୁଲରେ ଯାଉଛି ନା କୋଉଠି ଯାଇଛି ହଉ ଜଲ୍ଦି ଆସ ହଁ ମୁଁ ଯାଉଛି ହଁ ବାପା ଆସୁଛି ବାପା ଚିନ୍ତା କରନାହିଁ ପୁରା ତ ଘର ପାଖରୁ କେଟି ଯାଇଛି ହଁ ଆସୁଛି ହଁ ତାଉ ତବେ କେତେବେଳେ ଆସିବ ଏବେ ସେ ପହଞ୍ଚି ନାହିଁ ସେଟା ଆସୁ ଘରକୁ ଆସୁ ତାକୁ କହିବି ଘରକୁ କଣ କରୁଥିଲା ବାପା କେଟି ସାରିଲେ ଯେ କ'ଣ କହିବୁ କି ଜାଣି ନାହିଁ ମୁଁ ବି ହଁ ବାପା କ'ଣ ହେଲା ଯେ କ'ଣ କରିଥିଲ ଏତେ ଯାଇ କୋଉଠି ଥିଲେ ରେ ନା ବାବା ସ୍କୁଲରେ ଯାଇଥିଲି ବାପା ସ୍କୁଲ ଯାଇଥିଲି ହଁ ବାପା ସ୍କୁଲ ଯାଇଥିଲି ନା କ୍ରିକେଟ ଖେଳିବାକୁ ଯାଇଥିଲି ରେ ନାଇଁ ବାପା ମୁଁ ପଢ଼ିବା